ଫ୍ରେଣ୍ଡସ୍, ମୁଁ ଆଜି କଦଳୀର ଗୋଟେ ଫେସ୍ ପ୍ୟାକ୍ ବନେଇବି। ତ ସେଥିପାଇଁ ଗୋଟେ କଦଳୀ ନେଇଛି ଆଉ ମହୁ ହେଲା, ଦହି ଆଉ କଫି ଆଉ ଏ ବେସନ, ଏସବୁକୁ ମିଶାଇକି ଗୋଟେ ଫେସ୍ ପ୍ୟାକ୍ ବନେଇବି। ଆମେ ଦହି ଆଉ କଫି ନେଇଯିବା। କଫି ମୁଁ ଗୋଟେ ଚାମଚ ନେଇଛି, ସେଥିରେ ଗୋଟେ ଚାମଚ ଦହି ମିଶାଇ ଦେବେ। ଏଇ ପେଷ୍ଟକୁ ମୁହଁରେ ଭଲସେ ଲଗାଇଦେବେ। ଶୁଖିଗଲା ପରେ 10 ମିନିଟ୍ ପରେ ଧୋଇଦେବେ। ଦେଖନ୍ତୁ, ଯେଉଁ କଫି ଆଉ ଦହିର ଲଗେଇଥିଲି, ସେଟା ଶୁଖି ଆସିଲାଣି। ମୁଁ ଧୋଇକି ଦେଖାଉଛି। ଦେଖନ୍ତୁ, ଧୋଇ ଦେଇଛି, ପୁରା କେତେ ସଫ୍ଟ ଲାଗୁଛି। ଏବେ ଫେସ୍ ପ୍ୟାକ୍ ବନେଇବି। ଏବେ ଫେସ୍ ପ୍ୟାକ୍ ବନେଇବା, ସେଥିପାଇଁ ମୁଁ କଦଳୀକୁ ଭଲସେ ଚକୁଡ଼ି ଦେଇଛି। ଫାଳେ କଦଳୀ ନେଇଛି। ଏବେ ଗୋଟେ ଚାମଚ କଫି, ଗୋଟେ ଚାମଚ ବେସନ, ଗୋଟେ ଚାମଚ ଦହି ପଡ଼ିଛି ଆଉ ଗୋଟେ ଚାମଚ ଦହି, 2 ଚାମଚ ଦହି ଆଉ ଟିକେ ମହୁ, ସବୁକୁ ମିଶିକି ମିକ୍ସ କରିଦେବେ। ତାକୁ ଫେସ୍ରେ ଲଗାଇଦେବେ। ଟିକେ ଶୁଖି ଆସୁଛି, ମୁଁ ଧୋଇକି ଦେଖାଉଛି। ଦେଖନ୍ତୁ, ସେ କଦଳୀର ଫେସ୍ ପ୍ୟାକ୍ ଲଗାଇଥିଲି, ମୁଁ ଧୋଇ ଦେଇଛି। ଯଦି ଆପଣଙ୍କୁ ମୋ କଦଳୀ ଫେସ୍ ପ୍ୟାକ୍ଟା ଭଲ ଲାଗୁଛି, ତ ଆପଣ ନିଶ୍ଚୟ ଲଗାନ୍ତୁ। ଦେଖିବେ ଫେସ୍ଟା କେମିତି ସାଇନିଂ କରିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.